ବଲାଙ୍ଗୀର ଜିଲ୍ଲାର ଅତି ନିକଟରେ ଥିବା ପୁଇଁତଳା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଛତାପିପଲ ପଞ୍ଚାୟତ ଅନ୍ତର୍ଗତ ଛକଡିମାଲ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତିରେ ଗ୍ରାମର ଜଣେ ନବମ ଶ୍ରେଣୀର ଝିଅ ପଢ଼ାଉଛନ୍ତି ଛାତ୍ରଛାତ୍ରୀଙ୍କୁ ପାଠ। ଶୁଣନ୍ତୁ କ'ଣ କହୁଛନ୍ତି ସେ ଝିଅ। ଦେବକୀ ବାଗ। ଆପଣ ଶିକ୍ଷକ ଅଛନ୍? ନାଇଁ ନ, ହେଲେ ଦିଦି ଯେତେବେଳେ କାମରେ ବିଜି ରହେସନ୍, ସେତେବେଳେ ମୁଇଁ ଏଇଟା କରସି ଛୁଆମାନଙ୍କୁ। ଏଟା କେତେ ଦିନ ହେଲାନ ଆପଣ ଏନ୍ତା ପଢ଼ଉଛନ୍ ଏଇନା? ଆଜି ହେଇଗଲାନ ପ୍ରାୟ 6-7 ଦିନ। ଦିଦି ଥିଲେ ବି ମୁଇଁ ଟିକେ ଏଇଟା କରସି। କେନ୍ ପୋଷ୍ଟ? ତୁମେ କେନ୍ ପୋଷ୍ଟ ଅଛ ଭାଇ? ଯେତେବେଳେ ଏଇ ରାନ୍ଧିରେ ଏଇଟା କରସନ୍, ମୁଇଁ ରାନ୍ଧି ଆସି ସାର୍। ଆଚ୍ଛା। କେନ ଆସୁନ ଘରଟା? ତାଙ୍କର ଘର କେନେ କହି ପାରବା, ବଲାଙ୍ଗୀରରେ ରହେସନ୍ ଘର ରାତି। ପଢ଼ାପଢ଼ି କେତେ କରୁଛ? ମୁଁ ମେଟ୍ରିକ୍ ପଢ଼ିଛେ। ତମର ରୋଷେଇଆ ଅଛ କି ଆଉ ତମ ମା କିଏ ଅଛନ୍? ନାଇଁ, ମୋର ଭାଉଜ ରୋଷେଇରେ ଅଛନ୍। ତମେ ସ୍କୁଲର କିଏ ନାଇଁ ସେ? ହଁ। ସର୍ବଶିକ୍ଷା ଅଭିଯାନ ଯୋଜନାରେ ରାଜ୍ୟର ସମସ୍ତ ସ୍କୁଲରେ ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ବୋଲି ନାରା ଦେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହା ବାହା ନେଉଛନ୍ତି। ହେଲେ କିପରି ଚାଲିଛି ପାଠପଢ଼ା? ଶିକ୍ଷା କ୍ଷେତ୍ରରେ ଗ୍ରାମାଞ୍ଚଳରେ ଶିଶୁଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସଦାସର୍ବଦା ତତ୍ପର ରହିବା ପାଇଁ ଜିଲ୍ଲା ସ୍ତରରେ ଅଛନ୍ତି ବଡ଼ ବଡ଼ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ପଞ୍ଚାୟତ ସ୍ତରରେ ସିଆର୍ସିସି ମଧ୍ୟ ରଖାଯାଇଛି। ପ୍ରତି 3 ଦିନରେ ଘନ ଘନ ଟ୍ରେନିଂ, ମାସକୁ 15 ଦିନ ବଡ଼ ବଡ଼ ବାବୁମାନଙ୍କର ପରିଦର୍ଶନ କାର୍ଯ୍ୟକ୍ରମ। ଏତିକିରେ ଶେଷ ହୁଏ ନାହିଁ। ଏମାନଙ୍କୁ ଭଲ ଭାବରେ ପାଠ ପଢ଼ାଉଛନ୍ତି କି ନାହିଁ, ତାହାକୁ ଦେଖି ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଗ୍ରାମର ଭଦ୍ରବ୍ୟକ୍ତିଙ୍କୁ ମଧ୍ୟ ସଭାପତି, ଚେୟାରମ୍ୟାନ୍ ଭଳି ବିଭିନ୍ନ ଦାୟିତ୍ୱରେ ରଖାଯାଇଛି। ହେଲେ ଫଳାଫଳ ଶୂନ୍ୟ। ଘଟଣାଟି ଏହିକି ଯେ ଛତାପିପଲ ଗ୍ରାମ ପଞ୍ଚାୟତର ଛକଡିମାଲ ଗ୍ରାମର ସ୍କୁଲ ବିଷୟରେ। ଏହି ସ୍କୁଲରେ ଥିବା ଶିକ୍ଷୟିତ୍ରୀ ସ୍ୱରୂପା ଦାସ ବେଳେବେଳେ କୌଣସି କାରଣରୁ ସ୍କୁଲକୁ ଯାଇ ନ ପାରିଲେ ଗ୍ରାମର ଜଣେ ଅଣମେଟ୍ରିକ ପାଠ ପଢ଼ିଥିବା ଝିଅ ଦାୟିତ୍ୱରେ ସ୍କୁଲ ପରିଚାଳନା ହୁଏ। କିନ୍ତୁ ସରକାରଙ୍କର ନିୟମାବଳୀ ଅନୁସାରେ ଅଞ୍ଚଳର ସିଆର୍ସିସି ସରୋଜ ଗଡ଼ତ୍ୟା ଏଭଳି ପରିସ୍ଥିତିରେ ଅନ୍ୟ ଶିକ୍ଷକ ଜଣକୁ ଦାୟିତ୍ୱରେ ରଖିବା ଦରକାର ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଦେଖାଯାଉ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ଦାୟିତ୍ୱବାନ ପଦାଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ସିଆର୍ସିସି ଓ ଶିକ୍ଷୟିତ୍ରୀଙ୍କୁ କେଉଁ ପୁରସ୍କାର ପ୍ରଦାନ କରାଯିବ, ତାହା ପ୍ରଶ୍ନ ଉଠେ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ମୋର ନାଁ ହେଉଛି ଲୋକନାଥ ସୁନା, ବ୍ଲକ ଏଜୁକେସନ୍ ଅଫିସର, ପୁଇଁତଲା। ସାର୍, ଗତ କିଛି ଦିନ ତଳେ ଆମେ ଯାଇଥିଲୁ ଛକୁଡ଼ି ମାଲ ସ୍କୁଲକି। ସେ ଶିକ୍ଷକଙ୍କର ମାନେ ଏବସେଣ୍ଟରେ ଜଣେ ଅଣ୍ଡର ମେଟ୍ରିକ ଝିଅ ପାଠ ପଢ଼ଉଥିଲେ। ଏଇଟା କେତେ ଦୁର୍ଭାଗ୍ୟ? ଏଇଟା ତ ଆମର ଦୃଷ୍ଟିକୁ ଆସିନଥିଲା, ଆପଣମାନଙ୍କର ମାଧ୍ୟମରେ ମୁଁ ଜାଣିବାକୁ ପାଉଛି। ଆଉ ଯେନ୍ କଥା ଆପଣମାନେ ଅଭିଯୋଗ କରୁଛନ୍, ଏଇଟା ଠିକ୍ ନୁହେଁ। ଆଉ ମୁଁ ଏ ବିଷୟରେ ଇନକ୍ୱାରି କଲା ପରେ କହିପାରିବି କ'ଣ ହେଇଥିଲା କ'ଣ ନାହିଁ, ଆଉ ଆପଣଙ୍କୁ ଜଣେଇବି ଆଉ। ସାର୍, ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଇପାରେ? ସେ ଆମେ ବିହିତ ଇନକ୍ୱାରି କରିବୁ। ମୁଁ ଲୋକ ପଠେଇବି, ଆମର ଇନକ୍ୱାରି ଅଫିସର ପଠେଇବି। ଇନକ୍ୱାରି କଲା ପରେ ଯାହା ହେବ ଆଉ। ବଲାଙ୍ଗୀରରୁ ସାନୋଜ କୁମାର ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।